ଜଙ୍ଗଲ ଅବକ୍ଷୟକୁ ରୋକିବା ପାଇଁ ବାରିପଦା ବନ ବିଭାଗ ଆରମ୍ଭ କରିଛି ନୂଆ ପ୍ରୟାସ। ଗଛଗୁଡ଼ିକୁ ନ କାଟି ଉପାଡ଼ି ଆଣି ଅନ୍ୟତ୍ର କରାଯାଉଛି ପ୍ରତିରୋପଣ। ତେବେ ଏହି ନିଆରା ପ୍ରୟାସକୁ ନେଇ ଦେଖିବା ଏହି ରିପୋର୍ଟ। ଗଛ ନ କାଟି ଅଲଗା ଜାଗାରେ ରୋପଣ କରିବା ପାଇଁ ବାରିପଦା ବନ ବିଭାଗର ପରୀକ୍ଷାମୂଳକ ପ୍ରୟାସ। ଜଙ୍ଗଲରୁ ଗଛ ବୈଜ୍ଞାନିକ ପଦ୍ଧତିରେ ଉପାଡ଼ି ଆଣି ଅନ୍ୟତ୍ର ଲଗାଯାଉଛି। ଏ ଦୃଶ୍ୟ ହେଉଛି ବାରିପଦା ବାଲେଶ୍ୱରକୁ ଯାଇଥିବା 18 ନମ୍ବର ଜାତୀୟ ରାଜପଥ କୃଷ୍ଣଚନ୍ଦ୍ରପୁର ଜଙ୍ଗଲର। ଗୋଟେ କି ଦୁଇଟି ନୁହେଁ, ଏଭଳି 20ଟି ଗଛ ଗୋଟେ ପରେ ଗୋଟେ ଜାତୀୟ ରାଜପଥର 1 କିଲୋମିଟର ଅତିକ୍ରମ କରି ଅନ୍ୟ ଜାଗାରେ ପ୍ରତିରୋପଣ କରାଯାଉଛି। ଏ କାର୍ଯ୍ୟକ୍ରମ ଏବେ ନୂଆ ଭାବରେ ଆମେ କରୁଛୁ। ଆମର ଡିଏଫଙ୍କର ଗୋଟେ ଇନିସିଏସନ୍, ମାନେ ନୂଆ ପଦକ୍ଷେପ ନେଇଛନ୍ତି। ଯେଉଁ ରାସ୍ତା ହେଉଛି କିମ୍ବା ଯେଉଁଠି ନୂଆ ବିଲ୍ଡିଂ ତିଆରି ହେଉଛି, ସେଥିରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ାକ, ଭଲ ଗଛ, ଆମେ ତ ଏଠି ଶାଳ ଗଛ, ଯେଉଁଟା ଆମର ମୟୂରଭଞ୍ଜର ପ୍ରଧାନ ଗଛ ଶାଳ ଗଛ, ତାକୁ ରିଟ୍ରାନ୍ସପ୍ଲାଣ୍ଟ କରୁଛୁ। ମାନେ ଆଉ ଥରେ ଗୋଟେ ଜାଗାରୁ ନେଇକିରି ଯେମିତି ଲୋକଙ୍କୁ ନେଇକି ବସତି ସ୍ଥାପନ କରାହେଉଛି, ଏଠି ସେମିତି ବଡ଼ ବଡ଼ ଗଛକୁ ନେଇକିରି ଆମେ ଟ୍ରାନ୍ସପ୍ଲାଣ୍ଟିଂ କରୁଛୁ। ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ନେଇ ତାକୁ ଲଗାଉଛୁ। ମୟୂରଭଞ୍ଜ ଜିଲ୍ଲାରେ 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ନାଁରେ ହଜାର ହଜାର ଗଛ କଟାଯାଉଥିବା ଅଭିଯୋଗ ହୋଇଛି। ତେବେ ଗଛ ଉପାଡ଼ି ଅନ୍ୟତ୍ର ପ୍ରତିରୋପଣ କରିବାର ଅଭିନବ ପ୍ରୟାସକୁ ନେଇ ଆଶାବାଦୀ ଅଛନ୍ତି ପରିବେଶବିତ୍। ୟେ ହମ୍ ଆକ୍ଚୁଆଲି ହମନେ ବହୁତ 93 ସ୍ପିସିଜ୍ ଜୈସା ମୈନେ ବତାୟା ମୈନେ କିୟା, ଲେକିନ ୟେ ସାଲ୍ ଟ୍ରିଜ୍ ପହଲେ ବାର ହେ, ତୋ ହମ କ୍ୟା କର ରହେ ହେଁ ଇସକୋ ପାଇଲଟ ପ୍ରୋଜେକ୍ଟ କି ତରଫ ଲିୟା ଔର ବସ 20 ପେଡ୍ ୟହାଁ ପେ କର ରହେ ହେଁ ତାକି ହମ ୟହାଁ ପାଇଲଟ କରେଁ ଔର ଇସକା ଜୈସେ ମାନେ ହମ ଗ୍ରୋଥ ହରମୋନ୍ସକୁ ଡିଫରେଣ୍ଟ ପିପିଏମ୍ସ ମେ ଟେଷ୍ଟ କର ରହେ ହେଁ ଔର ଯୋ ଅଚ୍ଛା ସେ ରେସ୍ପଣ୍ଡ କରେଗା ଉସେ ହମ ଔର ପେଡ୍ କରେଙ୍ଗେ। ଆମେ ଯେଉଁ ଗୋଟେ ଚିରାଚରିତ ପ୍ରଥା ହିସାବରେ ସୁବର୍ଣ୍ଣରେଖା ମାଗିଲା ଲକ୍ଷ ଲକ୍ଷ ଗଛ କଟିଗଲା, ହାଇୱେ ମାଗିଲା ଲକ୍ଷ ଲକ୍ଷ ଗଛ କଟିଗଲା, ଗୋଟେ ବି ଗଛ ଆମେ ବଞ୍ଚେଇ ପାରିନେ। ଯେଉଁ ସାଇଜର ଗଛ ହେଇଛି ଏତେ ପୁରୁଣା ଭିଣ୍ଟେଜ ଗଛ ସବୁ ହେରିଟେଜ ସାଲ୍ ଟ୍ରିଜ୍, ତ ବର୍ତ୍ତମାନ ତ କିଛି ନହେଲେ ବି ପ୍ରଥମ ଥର ପାଇଁ ଇନିସିଏସନ୍ ନିଆହେଇଛି ୱାଇଲ୍ଡ ଭେରାଇଟି ଗଛ କେଉଁଠି ବି କେବେ ରିପ୍ଲାଣ୍ଟ ହେଇନି, ଏଟା ପ୍ରଥମ ଥର ପାଇଁ ଶାଳଟା ୱାଇଲ୍ଡ ସ୍ପେସିସ୍ଟା। ବାରିପଦା ବନଖଣ୍ଡରେ ଏଭଳି ଗଛ ଅନ୍ୟତ୍ର ପ୍ରତିରୋପଣକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ଆଗକୁ ଏଭଳି ଅନ୍ୟ ସ୍ଥାନରେ କରାଗଲେ ଜଙ୍ଗଲ ଅବକ୍ଷୟକୁ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି।